ଜୟ ଜଗନ୍ନାଥ ବନ୍ଧୁ, ଆଜି ଗୋଟେ ବଢ଼ିଆ ଷ୍ଟୋରି ଶୁଣନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଗୋଟେ କଥାରେ ଅଛି, ଯଦି ରୋଡ଼ ସାଇଡ଼ରେ ଘର ଅଛି ନା, ତାର ମୂଲ୍ୟ ବହୁତ, ଲୋକ ବହୁତ ସମ୍ମାନ ଦେବେ। ଯଦି ରୋଡ଼ ସାଇଡ଼ରେ ଗୋଟେ ଜମି ଅଛି ନା, ତାର ବି ମୂଲ୍ୟ ବହୁତ, ଲୋକ ସମ୍ମାନ ବହୁତ ଦେବେ। ଆଉ ଯଦି ରୋଡ଼ ସାଇଡ଼ରେ ଗୋଟେ ଦୋକାନ ଅଛି ନା, ତାର ବି ମୂଲ୍ୟ ବହୁତ, ତା ପାଇଁ ବି ଲୋକ ବହୁତ ସମ୍ମାନ, ବହୁତ ଇଏ ମିଳିବ। କିନ୍ତୁ ଗୋଟେ ଲୋକ ଯଦି ରୋଡ଼କୁ ଆସିଗଲା ନା, ଗୋଟେ ଲୋକ ଯଦି ସମୟରେ ପଡ଼ିଥିଲେ ଯଦି ରୋଡ଼କୁ ଆସିଗଲା ନା, ସେ ଲୋକର ଇଜ୍ଜତ କେବେ ଲୋକ ଦିଅନ୍ତିନି, ଜାଣିଛନ୍ତି? ବଢ଼ିଆ ଷ୍ଟୋରି ଶୁଣନ୍ତୁ କେମିତି ରହିଛି। କମିଶନର ଥିଲା, ବହୁତ ତାକୁ ଲୋକ ମାନୁଥିଲେ, ବହୁତ ତାକୁ ରାତି ପାଇଲେ ତା କତେ ହଜାର ହଜାର ଲୋକ। ଗୋଟା ଷ୍ଟେଟ୍ର ସେ ଥିଲା ରାଜ୍ୟର କମିଶନର। ଯେତେବେଳେ ତାର ରିଟାୟାରମେଣ୍ଟ ହେଇଗଲା, ଚାକିରି ସରିଗଲା, ସେ କ'ଣ କଲା, ଗୋଟେ ବଢ଼ିଆ ମାନେ ଯେଉଁଠି ବଡ଼ ବଡ଼ ଲୋକ ରହୁଛନ୍ତି ସେଠି ଯାଇକି ରୁମ୍ ଘର ନେଇକି ବନେଇକି ସେ ରହିଲା। ଯେତେବେଳେ ଘର ଭଡ଼ା ନେଇକି ରହିଲା, ମର୍ଣ୍ଣିଂରେ ଏମିତି ମର୍ଣ୍ଣିଂ ୱାକ୍ କରି ବହୁତ ଲୋକ ଆସନ୍ତି। ସେ ସବୁଦିନ ବାହାରିବ ମର୍ଣ୍ଣିଂ ୱାକ୍ କରିବାକୁ। ତାର ଯେଉଁ ମନରେ ଯେଉଁ ଢାଞ୍ଚା କି ମୁଁ ଜଣେ ଗୋଟେ କମିଶନର, ମୋତେ ବହୁତ ଲୋକ ପଚାରିବେ, ମୋତେ ବହୁତ ଲୋକ ସମ୍ମାନ ଦେବେ, ଖାତିରି କରିବେ, ଏଇ ଯେଉଁ ମନରେ ଭାବନା ସବୁବେଳେ ପାଇଁ। ସକାଳୁ ଉଠିବ, ମର୍ଣ୍ଣିଂ ୱାକ୍ରେ ଯିବ, ଯିବ କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, ମନରେ ତ ଭାବନା ଅଛି ମୁଁ ଜଣେ କମିଶନର, ଆଉ ବୟସ ଅଲରେଡ଼ି ଗଡ଼ି ଗଡ଼ି ଗଲାଣି। ଏମିତି କିଛି ଦିନ ଗଲା ପରେ କେହି ତାକୁ ପଚାରିଲାନି। ସବୁଦିନ ଯିବ, ସକାଳେ ଆସିବ, ଆସି ସନ୍ଧ୍ୟାରେ ସକାଳେ ଯିବ, ପଳେଇ ଆସିବ, ପୁଣି ସନ୍ଧ୍ୟାରେ ଯିବ, ଆସିବ ମର୍ଣ୍ଣିଂ ୱାକ୍ କରିବ, କେହି ତାକୁ ପଚାରନ୍ତି। ଏଠି ଯେଝା ଲୋକ ଯେଝା ବାଟରେ ଯାଆନ୍ତି, କେହି କାହିଁ ପଚାରିବ। ଦିନେ ଏମିତି ସନ୍ଧ୍ୟାବେଳେ ଗୋଟେ ପାର୍କରେ ବସିକି ଗୋଟେ ଲୋକକୁ କହୁଥାଏ, ଏଇ ତମେ ମୋତେ ଜାଣିଛ, ମୁଁ ଜଣେ ଏ ଜାଗାରେ ଏ ଷ୍ଟେଟ୍ର ଥିଲି ବହୁତ ବଡ଼ କମିଶନର, ମୋତେ ବହୁତ ଲୋକ ପଚାରନ୍ତି, ବହୁତ ଲୋକ ଖାତିର କରି, ବହୁତ ଲୋକ ସମ୍ମାନ ଦିଅନ୍ତି। ଖାଲି ତାରି କଥା, ସେ ତାରି ଚର୍ଚ୍ଚା ଗପେ। ଗୋଟେ ଲୋକ ତା କତିରେ ବସି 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 ତା କଥା ଶୁଣି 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 ଲାଷ୍ଟକୁ ଉଠିକି ପଳେଇଲା। କିଛି ଦିନ ଗଲା, ପୁଣି ଗୋଟେ ଲୋକ, ତାର ଏମିତି ଆଦତ ହେଇଗଲା, ଯେଉଁଠି ଲୋକ ଅଧିକା ଥିବେ ସେଠି ଯାଇ କହିବ ମୁଁ ଜଣେ କମିଶନର, ମୁଁ ଏମିତି ସେମିତି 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 ଖାଲି ଗପିବ, ଆଉ ତାରି କଥା ଖାଲି ଗପିବ। ଗୋଟେ ଲୋକ ତା କତିରେ ବସି ବସି କହିଲା, ଗୋଟେ କଥା କହିବି। ତା ପାଖରେ ଗୋଟେ ଲୋକ ବସିଥିଲେ, ମାନେ କମିଶନର ଯେଉଁ ବୟସର, ତା ପାଖରେ ଯିଏ ବସିছে ସେମ୍ ବୟସର। ତା କହିଲେ, ଗୋଟେ କଥା କହିବି, ଏଇ ଯେଉଁ ଲୋକ ଦେଖ ବ୍ଲୁ ସାର୍ଟ ପିନ୍ଧିଛି, ସିଏ ଗୋଟେ ଦୁଇଟା ଷ୍ଟେଟ୍ର ସାଂସଦ ଥିଲେ। ଟିକେ ସେ କମିଶନର ଯିଏ ଥିଲା ତା ମୁହଁ ଟିକେ ତରଳିଗଲା। କହିଲା ସେ ଦୁଇ ଜଣ ସାଂସଦ ଥିଲେ, ଦୁଇଟା ଇଏର, ଦୁଇଟା ଜାଗାରେ ସାଂସଦ ଥିଲେ, କେଉଁଟା ଏରିଆ କହିଲେ ଜାଣିନି। କହିଲେ ସାଂସଦ ଥିଲେ, ସିଏ ବି ଆସି ଦେଖ ଦୌଡ଼ୁଛନ୍ତି। ଆଉ ସେ ଯେଉଁ ଲୋକଟା ଧଳା ସାର୍ଟ ପିନ୍ଧିଛି, ସିଏ ଗୋଟେ ଥିଲେ ରେଲୱେରେ ଜଣେ ଇନଚାର୍ଜ ଥିଲେ, ରେଲୱେରେ ଗୋଟେ ଇନଚାର୍ଜ। ଆଉ ଯିଏ ଆଉ ଜଣେ ଅଛି ସେ ତ ସେଠି ବସିଛି, ସିଏ ଏମିତି ମାନେ ତାପରେ ତାପରେ ଦୁଇ ତିନିଟା ପୋଜିସନ୍ କହିଗଲେ। ଯେତେବେଳେ କହିଗଲେ ସେତେବେଳେ କମିଶନର ମୁଁ ଟିକେ ଝାଉଁଳିଗଲା। କହିଲେ ଦେଖ, ଆମର ଯେଉଁ ବୟସ ବର୍ତ୍ତମାନ ରିଟାୟାରମେଣ୍ଟ କରିଗଲେ, ଚାକିରି କରି କରି ରିଟାୟାରମେଣ୍ଟ କରିଗଲେ, ଆମର ବୟସ ବର୍ତ୍ତମାନ ଯେଉଁ ବଲ୍ ନାହିଁ, ଟ୍ୟୁବଲ୍ 100 ପାୱାର, 900 ପାୱାର, 100 ପାୱାର, 50 ପାୱାର, ଯେଉଁ ପାୱାର, ସେ ଆମେ ସବୁ ସେଇ ପାୱାରର। ବୟସ ଗଲା, ଆମେ ଅଲରେଡ଼ି ଆମର କାମ ସରିଗଲା। କଥା ହେଉଛି ଯେଉଁ ବଲ୍ଟା ନିଭିଯାଏ ନା, ତାର ସେ ବଲ୍ର ଆଉ ମୂଲ୍ୟ ନଥାଏ। ବୁଝିପାରିଲେ? ଯେଉଁ ବଲ୍ ଥାଏ ଜଳିଲା ବେଳେ କେତେ ଆଲୋକ ଦେଖାଏ, ଯେତେବେଳେ ଲିଭିଯାଏ ବଲ୍ର କିଛି ମୂଲ୍ୟ ଥାଏ? ତେଣୁ ସେ ବଲ୍ ଭଳିଆ ଆମେ, ଆମର ଯେତେବେଳେ କାର୍ଯ୍ୟ ବୟସ କାମ ସରିଯାଉଛି, ଆମେ ସେ ବଲ୍ ଟାଇପ୍ର ଅଛୁ। ତେଣୁ କହିବାର କଥା କ'ଣ ପାଇଁକି ଆଉ ଏ ଘମଣ୍ଡ, ଆଉ ଏ ଆଉ ଯେଉଁ ଆମର ମୁଁ ବଡ଼, ସବୁବେଳେ ମୁଁ ବଡ଼, ମୁଁ ମୋ ଠାରୁ କେହି ଦୁନିଆରେ ବଡ଼ ନାହାନ୍ତି। ତେଣୁ ଆଜି ବୟସ ଅଛି, ମୁଁ କିଛି କରିଯିବି, କିଛି କହିଯିବି ନାଇଁ ଭାଇ, ଏ ବୟସ ସବୁଦିନ ନଥିବ, ଦିନେ ନା ଦିନେ ଯିବ, କିନ୍ତୁ କଥାଟା ଯୁଗେ ଯୁଗେ ରହିବ। ଯଦି କଥାଟା ଭଲ ଲାଗିଥାଏ ଲାଇକ୍ ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।